ବ୍ରହ୍ମପୁର ସହରର ବଡ଼ ବଜାର ନିକଟରେ ଥିବା ବାଲୁକେଶ୍ୱର ପୀଠରେ ନାଗ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବହୁ ମହିଳା ମନ୍ଦିର ଭିତରେ ଥିବା ଉଇହୁଙ୍କା ନିକଟରେ ଅଣ୍ଡା କ୍ଷୀର ନଡ଼ିଆ କଦଳୀ ଆଦି ପୂଜା ସାମଗ୍ରୀ ସହ ଧୂପଧୂପ ଦାନ ପୂର୍ବକ ପୂଜା କରିଥିଲେ। ଲୋକଙ୍କ ବିଶ୍ୱାସ ଅଛି ଯେ କାର୍ତ୍ତିକ ମାସର ଏହି ଚତୁର୍ଥୀରେ ନାଗନାଗୁଣୀଙ୍କୁ ଅଣ୍ଡା କ୍ଷୀର ଓ ତମ୍ବାରେ ତିଆରି ନାଗନାଗୁଣୀ ସମର୍ପଣ କଲେ କାଳ କାଳ ସର୍ପ ଭୟରୁ ମୁକ୍ତି ମିଳିଥାଏ। ଏହାସହ ପୂଜା ପାଉଥିବା ଉଇ ହୁଙ୍କାର ମାଟି କାନରେ ଲଗାଇବା ଫଳରେ ବିଭିନ୍ନ କାନ ରୋଗ ଭଲ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ। ହାତରେ ପୂଜା ଥାଳି ଧରି ଶହ ଶହ ମହିଳା ଓ ପୁରୁଷ ଭକ୍ତଙ୍କୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏହି ଅବସରରେ ମନ୍ଦିର ଉନ୍ନୟନ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।